ଘରର ଠିକ୍ ମଧ୍ୟଭାଗରେ ଭୋଜନ କରିବା ଉଚିତ ନୁହେଁ କିମ୍ବା ଭୋଜନ କକ୍ଷ ରଖିବା ଅନୁଚିତ। ଏହାଦ୍ୱାରା ଜୀବନ ସଂଘର୍ଷମୟ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଉତ୍ତର ଦିଗରେ ଥିବା କୋଠରୀରେ ଦକ୍ଷିଣ କାନ୍ଥକୁ ଲାଗିକରି ଧନ ରଖୁଥିବା ଆଲମାରୀ ରଖିବା ଉଚିତ। ଏହା ଶୁଭ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ କେବେ ବି ଧନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆୟ ଠାରୁ ବ୍ୟୟ ଅଧିକ ହେବା ସହିତ ଋଣ ଭାର ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଉଚିତ। ତା ସହିତ ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଅଭାବ ଦୂର ହୋଇଥାଏ। ହନୁମାନଙ୍କ ଲକେଟ୍ ବେକରେ ପିନ୍ଧିବା ଦ୍ୱାରା ଆମ୍ବିକ ବଳ ପ୍ରାପ୍ତ ହୋଇଥାଏ ଏବଂ ଭୂତ ପ୍ରେତ ପିଶାଚ ଦୂର ହେବା ସହିତ ତନ୍ତ୍ରମନ୍ତ୍ର ଏବଂ ଦୁର୍ଘଟଣାରୁ ରକ୍ଷା କରିଥାଏ। ବେକରେ ଯଦି ଲକେଟ୍ ପିନ୍ଧୁଥାନ୍ତି ତେବେ ପିତ୍ତଳ ତମ୍ବା ଏବଂ ଚାନ୍ଦିର ଧାତୁରେ ତିଆରି ଲକେଟ୍ ପିନ୍ଧିବା ଉଚିତ। କିନ୍ତୁ ସୁନା ଲକେଟ୍ ପିନ୍ଧିବାକୁ ଚାହୁଁଥିଲେ ଜ୍ୟୋତିଷ ପରାମର୍ଶ କରିବା ଆବଶ୍ୟକ ହୋଇଥାଏ। ଶୋଇବା ଘରେ ଚିରି ଯାଇଥିବା ତକିଆ ବେଡ଼ସିଟ୍ ରେଜେଇ କିମ୍ବା ପରଦା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି ଲାଲ ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନୀଳ ରଙ୍ଗର ବଲ୍ବ ଲଗାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଦୁଆର ବନ୍ଧ ଭଙ୍ଗା କିମ୍ବା ଫଟା ହୋଇଥିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରକୁ ଆସୁଥିବା ଅତିଥିମାନଙ୍କୁ ଦୁଆର ବନ୍ଧ ଭିତରେ ଠିଆ ହୋଇ ସ୍ୱାଗତ କରିବା ଉଚିତ। ସେହିପରି ବିଦାୟ ବେଳେ ବନ୍ଧ ବାହାରେ ଠିଆ ହୋଇ ବିଦାୟ ଦେବା ଉଚିତ। ଏହା ଶୁଭ ହୋଇଥାଏ।